2011 ମସିହାରେ ଗୋଟେ ମୁଭି ରିଲିଜ୍ ହେଇଥିଲା। ସେ ମୁଭିର ନାଁ ଥିଲା ଡାଟି ପିକ୍ଚର। ଆଉ ଡାଟି ପିକ୍ଚରରେ ବିଦ୍ୟା ବାଲାନ ଗୋଟେ ବଢ଼ିଆ ଡାଇଲଗ୍ କହିଥିଲେ, ମନେ ଅଛି? ମନେ ପକାଇ ଦେଉଛି ଆପଣଙ୍କୁ। "फिल्मी तीन चीज़ों के लिए चलती है, एंटरटेनमेंट, एंटरटेनमेंट एंड एंटरटेनमेंट।" ଆଉ ଓଡ଼ିଶାରେ ଯେଉଁ ଡାଟି ସରକାର ଚାଲିଛି, ସିଏ भी तीन चीज़ों के लिए चलती है, scam, scam and scam. First scam ହେଉଛି ସରକାରୀ ସ୍କାମ୍, ସେକେଣ୍ଡ ସ୍କାମ୍ ହେଉଛି ବିଜେପି ସ୍କାମ୍, ଥାର୍ଡ ସ୍କାମ୍ ହେଉଛି ଏ ଦୁଇଟା ଯାକକୁ କଣ୍ଟ୍ରୋଲ କରୁଥିବା ଆର୍ଏସ୍ଏସ୍ ସ୍କାମ୍। ଇଏ ପୁରା ସ୍କାମ୍ର ସରକାର ଚାଲିଛି। ଡାଟି ସରକାର ସ୍କାମ୍ରେ ଚାଲିଛି। ରିସେଣ୍ଟଲି ଯେଉଁ କଥାକୁ ନେଇ ଆଜି ଓଡ଼ିଶା ଉଠୁଛି ପଡ଼ୁଛି, ପାଖାପାଖି 600ରୁ ଉର୍ଦ୍ଧ୍ୱ ପରିବାର ଆଜି ଚିନ୍ତାରେ ସମୟ କାଟୁଛନ୍ତି। ତା ବେଶ ଆପଣଙ୍କୁ ଜଣା, ମିଡ଼ିଆ ପୁରା ଚର୍ଚ୍ଚାରେ ଅଛି, କିନ୍ତୁ ସରକାର ଆ ଉପରେ ନିରବ ଅଛନ୍ତି। ଓଡ଼ିଶାର ଗରିବ, ଖଟିଖିଆ, ଶ୍ରମିକ, ମଜଦୁର, ଦଳିତ, ଆଦିବାସୀଙ୍କ, ଗରିବ ଗୁରୁବାଙ୍କ ପିଲାଙ୍କ ସହିତ ଯେଉଁଭଳି ଭାବରେ ଇଏ ସରକାର ଛଳନା କରିଛି।